ଓଡ଼ିଶାର ସାହିତ୍ୟ କବିଙ୍କର ଉତ୍ପାଦି ଓ ତାଙ୍କର ନାମ। ଆଜିର ପ୍ରଥମ ପ୍ରଶ୍ନ, ଆଦିକବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ସାରଳା ଦାସ, ଆଦିକବି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଅତିବଡ଼ି ଉତ୍ପାଦି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତକବି ଉପାଧି କାହାକୁ ଦିଆଯାଇଛି? ଏହାର ସଠିକ ଉତ୍ତର ହେଉଛି ମଧୁସୂଦନ ରାଓ ଏବଂ ଭକ୍ତଚରଣ ଦାସ, ଭକ୍ତକବି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସକବି ଉତ୍ପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, କବିବର ଉତ୍ପାଧି କାହାକୁ ଦିଆଯାଇଛି? ଏହାର ସଠିକ ଉତ୍ତର ହେଉଛି ରାଧାନାଥ ରାୟ, କବିବର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, କବି ସୂର୍ଯ୍ୟ ଉତ୍ପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, କାନ୍ତକବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କବି ଉତ୍ପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ବୀରକିଶୋର ଦାସ, ଜାତୀୟ କବି ବୀରକିଶୋର ଦାସ। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ ଉତ୍ପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ସନ୍ଥ କବି ଉତ୍ପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, ପଲ୍ଲୀ କବି ଉତ୍ପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ନନ୍ଦକିଶୋର ବଳ, ପଲ୍ଲୀ କବି ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି ଉତ୍ପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳମଣି ଉତ୍ପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗୌରବ ଉତ୍ପାଧି କାହାକୁ ଦିଆଯାଇଛି? ଏହାର ସଠିକ ଉତ୍ତର ହେଉଛି ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କେଶରୀ ଉତ୍ପାଧି କାହାକୁ ଦିଆଯାଇଛି? ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭୂମିପୁତ୍ର ଉତ୍ପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ବିଜୁ ପଟ୍ଟନାୟକ, ଭୂମିପୁତ୍ର ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଘଣ୍ଟ ଉତ୍ପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭାରତୀ ଉତ୍ପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଆଜିର ଶେଷ ପ୍ରଶ୍ନ, ଉତ୍କଳ ରତ୍ନ ଉତ୍ପାଧି କାହାକୁ ଦିଆଯାଇଛି? ଏହାର ସଠିକ ଉତ୍ତର ହେଉଛି ବିଶ୍ୱନାଥ ମିଶ୍ର, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିଭଳି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କୁନଲତା ବାରିକକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।